ସୁଭଦ୍ରା ଯୋଜନାରେ ବଡ଼ ଖୁସି ଖବର ଆସିସାରିଛି, କାହିଁକି ନା ଏବେ ଟାଟସ୍ ଚେକ୍ କରିବା ପାଇଁ ଏକ ନ୍ୟୁ ଅପସନ୍ ଆସିସାରିଛି, ଯାହାଫଳରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ନିଜର ଟାଟସ୍ ନିଜେ ଚେକ୍ କରିପାରିବେ। ଆପଣ ଆଗରୁ ଟାଟସ୍ ଚେକ୍ କରିବାକୁ ଚାହୁଁଥିଲେ ଆପଣ CSC ସେଣ୍ଟରକୁ ଯାଉଥିଲେ କିମ୍ବା ସୁଭଦ୍ରା ହେଲ୍ପ ଲାଇନକୁ କଲ୍ କରି ଆପଣ ନିଜ ଟାଟସ୍ ଜାଣିପାରୁଥିଲେ, ଯାହାଫଳରେ କଲ୍ କରିବା ସମୟରେ ବିଜି ବତାଉଥିଲା ଏବଂ କଲ୍ ରିସିଭ୍ ମଧ୍ୟ କରୁନଥିଲେ, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ସୁଭଦ୍ରା ୱେବସାଇଟକୁ ଯାଇ ଆପଣଙ୍କ ଷ୍ଟାଟସ୍ ଚେକ୍ କରି ଜାଣିପାରିବେ ଯେ ଆପଣଙ୍କ ଫର୍ମ ରିଜେକ୍ଟ ହେଇଛି ନା ଫେଲ୍ ଭେରିଫିକେସନ୍ ଅଛି ନା ପେଣ୍ଡିଂ ଅଛି। ତେବେ ଏସବୁ ଚେକ୍ କରିବାକୁ ହେଲେ ଆପଣଙ୍କ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ସେହି ଆଧାରର ମୋବାଇଲ ନମ୍ବରକୁ ଏକ OTP ଯିବ, ସେହି OTP ଫିଲଅପ୍ କରି ସୁଭଦ୍ରା ୱେବସାଇଟରେ ଆପଣଙ୍କ ଷ୍ଟାଟସ୍ ଫୁଲ୍ ଭାବରେ ନିର୍ଭୁଲ ଭାବରେ ଚେକ୍ କରିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା କେମିତି ଆମେ ସୁଭଦ୍ରା ଷ୍ଟାଟସ୍ ନିଜେ ଚେକ୍ କରିପାରିବା। ଜୟ ଜଗନ୍ନାଥ, ୱେଲକମ୍ କରୁଛି ବହୁତ ଡାଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନୂଆ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଆପଣଙ୍କ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଗୁଗୁଲ୍ ବ୍ରାଉଜରକୁ ଯେତେବେଳେ ଓପନ୍ କରିବେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ସୁଭଦ୍ରା .gov.in ଓଡ଼ିଶା। ଏତିକି ଲେଖି ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟରେ ହିଁ ଆସିଯିବ ସୁଭଦ୍ରାର ଅଫିସିଆଲ ୱେବସାଇଟଟି। ଏହି ଆରି ଉପରେ କ୍ଲିକ୍ କରିବେ ଏବଂ ସୁଭଦ୍ରା ୱେବସାଇଟଟି ଓପନ୍ ହୋଇଯାଇଛି। ଏଠି ଦେଖିପାରୁଥିବେ ଯେମିତିକି ଅପସନ୍ ଅଛି ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ତା ଉପରକୁ ଦେଖିପାରୁଥିବେ 3 ଲାଇନ୍ ଅପସନ୍ ଅଛି, 3 ଲାଇନ୍ ଉପରେ କ୍ଲିକ୍ କରିବେ ଯେତେବେଳେ ଅଧିକାରୀଙ୍କ ଲଗ୍ଇନ୍ ଅଛି। ତା ତଳକୁ ଅଛି ଆବେଦନ ସ୍ଥିତି, ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିନେବେ ଏବଂ ଏଇଠି ହିଁ ଆପଣ ଚେକ୍ କରିପାରିବେ ଆପଣଙ୍କ ଆଧାର ନମ୍ବର ଦେଇ। ତ ଏଇଠି ଆପଣଙ୍କ 12 ଡିଜିଟ୍ ଆଧାର ନମ୍ବରଟି ଦେବେ ଯେଉଁ ଆଧାରରେ ମୋବାଇଲ ନମ୍ବର ଲିଙ୍କ ଅଛି ଏବଂ ଯେଉଁ ଆଧାର ନମ୍ବରଟି ଆପ୍ଲାଏ କଲା ସମୟରେ ଫର୍ମରେ ଫିଲଅପ୍ କରିଛନ୍ତି। ତାପରେ ଏହି ବକ୍ସ ଉପରେ ରାଇଟ୍ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ସେହି ମୋବାଇଲ ନମ୍ବରକୁ ଏକ OTP ଯିବ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ରେଜିଷ୍ଟ୍ରେସନ ହୋଇଥିବ ଆଧାର ସହ, ସେହି OTPଟି ଏଠି ଫିଲଅପ୍ କରିବାକୁ ପଡ଼ିବ। ଯେମିତିକି ମୁଁ OTPଟି ଫିଲଅପ୍ କରିନେଉଛି ଏବଂ ମୁଁ OTPଟି ଏଣ୍ଟର କରୁଛି। OTPଟି ଏଣ୍ଟର କରିସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଆସିବ, ଏଇଟି ଯାଞ୍ଚ କରି ନେବେ। ଦେଖନ୍ତୁ ଆବେଦନର ସମ୍ପୂର୍ଣ୍ଣ ସ୍ଥିତି ଆସିଯାଇଛି, ଯେମିତିକି ଆବେଦନକାରୀଙ୍କ ନାମ ଅଛି, ତାପରେ ଜନ୍ମ ତାରିଖ ମଧ୍ୟ ଏଠି ସୋ କରିଛି ଏବଂ ନାମ ଲେଖା ନମ୍ବର, ଏଇଟା ଯାହାକି ସୁଭଦ୍ରା ଆପ୍ଲିକେସନର ଯେଉଁ ନମ୍ବରଟି CL ନମ୍ବରଟି ଯେଉଁଠି ପ୍ରାପ୍ତି ପତ୍ର ଥିଲେ ଏହି ସେହି ନମ୍ବରଟି ସୋ କରିଛି ଏବଂ ଆଧାର ନମ୍ବରର ଶେଷ 4 ଅଙ୍କ ମଧ୍ୟ ସୋ କରିନେଉଛି ଏବଂ ଆବେଦନ ତାରିଖ ଯାହାକି 30/9/2024 ତାରିଖ ଦିନ ଆପ୍ଲାଏ କରିଥିଲା। ଦେଖନ୍ତୁ EKYC ସ୍ଥିତି କମ୍ପ୍ଲିଟେଡ୍ ଦେଖାଉଛି, EKYC ପ୍ରକ୍ରିୟା ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ କରାଯାଇଥିଲା, ସ୍ୱୀକୃତି ସ୍ଥିତି ଆପ୍ରୁଭ, ତ ଏହା ଆପ୍ରୁଭ ହୋଇଯାଇଛି ଯାହାକି ଏମାନେ ପେମେଣ୍ଟ ପାଇବାର ସକ୍ସେସ ହୋଇସାରିଛନ୍ତି। ଏବଂ ଏଠି ଯଦି EKYC ସ୍ଥିତି ଯଦି ଆପଣ ରିଜେକ୍ଟ ଦେଖାଇଲା ତ ଆଉ ଥରେ ଆପଣ ରିଜେକ୍ଟ କରିପାରିବେ। ତ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଡିଟେଲ ନିଜ ମୋବାଇଲ ମାଧ୍ୟମରେ ନିଜେ ହିଁ ଚେକ୍ କରନ୍ତୁ, ଆଉ ହଇରାଣ ହେବାକୁ ପଡ଼ିବ ନାହିଁ କିମ୍ବା CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ଫେର୍ ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଛୋଟିଆ ଇନଫର୍ମେସନ୍, ଯେ କେମିତି ଆମେ ନିଜେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ନିଜର ଷ୍ଟାଟସ୍ ନିଜେ ଚେକ୍ କରିବା ସେ ବିଷୟରେ କିଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି, ଆଶା କରୁଛି ଭିଡ଼ିଓରୁ ସମ୍ପୂର୍ଣ୍ଣ ଶିଖିପାରିଥିବେ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଛି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯେ ବିଦାୟ ଦିଅନ୍ତୁ, ବାଏ ବାଏ।